खाली पहला दिन था आज नौका जत्रा था आई नौका जत्रा था हे विभोर बोलता है उसको नहीं बोलता नहीं बोलता है मैं बोलता हूँ तो बोलता है उसको नहीं बोलता है वो यही बोलता है इधर कागज सभी चीज में जत्रा देखी तो वो कागज नहीं करी जत्रा देखी लो सुनो हाय हेलो गुड मॉर्निंग सबको मोर जुहार के एनजी दो नुआ ब्लॉग से आपन मन को स्वागत कर जे आपन माने केंदा अछन आशा कर जे भल रहथुबे बहुत खुशी रहथुबे बहुत बहुत खुशी रहथुबे तो यहाँ दिन ड्यूटी बाहर पड़े न एटा खाना पीना सर गला न इडली हेतला दाल चटनी हेतला टमाटर चटनी हेतला टिफिन बेटा ने टिफिन काण कोन सेमियार उपमा कराई आटा रो है मैदार नु से मैदार टिके मु एवॉइड करसी खाइबले आटा आटा पटा आटा ଅଟାର ଅଟା ସେଟା ଆଉ ପତଞ୍ଜଳିର ଅଟା କେନ୍ସି ବ୍ରାଣ୍ଡର ବି ଚାଲବା ବାକି ଅଟାର ଭଲ ଲାଗ୍ସି ତ ଠିକ୍ ଅଛେ ଇହାଦେ ମୁଁ ଡ୍ୟୁଟି ବାହାରିଲି ନ ସକାଳୁ ସକାଳୁ ବି ଗରମ ଲାଗି ବସିଲାନ ଆସିଲା ବୋଲେ ତ ନା କହ ଯେନ୍ତା ଲାଗୁଛି ଇହାଦେ ରଖୁଛନ୍ ହେଲା ରଖୁଛ ତୋର ପଛେ ଭିଡ଼ିଓ କରୁନି ଡାଇଲଗ୍ଟା ତୁମେ କହିତ ବୋଲେ ହେଟା କେମିତି କହ ଠିକ୍ ଅଛେ ବୋଲେ ଇହାଦେ ମୁଁ ପଲେଇଲିନି ଏଇଟା ଅଫିସର ଘରକେ ଯାହା ନହେଲେ ପିଟି ଯିବ ଆଉ ଡେଟ୍ ହେଇଗଲାନ ଆଉ ଇଏ ଆଇରନ୍ ଦେଉଛନ୍ ଏଇଟା ଆଇରନ୍ ଦେଉଛ ଆଇରନ୍ ଆଇରନ୍ ମାନେ ମୁଁ ଦୌଡ଼େ ନୁହେଁ ସେ ଆଉ କେତେ କ'ଣ ଅଛି କି ଏତିକିଟି ଏଇଟା ଧୋଇ ଦିଅନ୍ତ ପ୍ୟାଣ୍ଟ ମାନେ ଦେଇ ନେଇଛନ୍ତି ସବୁ ଠିକ ଅଛେ ଟିକେ ଝାଲ ମୋବାଇଲ ଛୁଟୁ ଗୋଡ଼ା ଦିମା ତାପରେ ଖାଇ ବସନ ମୋର ଫୁଲି ନେଇଯିବା
ବୋଲେ ଇହାଦେ ଆମେ କୁଲର୍ରେ ପାଠ ପଢ଼ା ରଖି ସାରିଦେଲୁନ ଆଉ ଯାଉଛେ ଖାନା ଟିକେ ନାସ୍ତା ନାସ୍ତି କରିଦେମା ଖାନା ସରିବା ରାତିରଟା ଆଉ ଫେରାଇଲେ ମେସ୍ ଦେଖମା ଅଫିସର କାମ ବି କର୍ମା କାମ ମାନେ ପଡ଼ିଛି ଏଇଟା ଅଫିସରୁ ଆଉ ଆଜି ତାହାର ବି ଅଛି କହତ କେ କେ ଆର୍ ଆଉ ଆର୍ ଆର୍ ବୋଲେ ନାଇଁ ଜାଣି କେ କେ ଆର୍ ବୋଲେ କୋଲକାତା ଆର୍ ଆର୍ ବୋଲେ ରାଜସ୍ଥାନ କୋଲକାତା ରାଜସ୍ଥାନ କୋଲକାତା ବୋଲି ଇଆଡ଼େ ପାଞ୍ଚ ପୂର୍ବ ପଶ୍ଚିମ ନେଇଛି ଇଷ୍ଟ ଆଉ ୱେଷ୍ଟ ଇଷ୍ଟ ୱେଷ୍ଟ ମେଜ୍ ଅଛି ଆଜି ତ ଆଜି ବି ମେଜ୍ ଭଲ ହେବ ଆଜି ତ ଠିକ୍ ଅଛି ତାଙ୍କ ମେଜ୍ ଭଲ ଲାଗିଲେ ଦେଖମା ନା ତ କହୁଛନ୍ତି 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 କହୁଛି ମୁଁ ନା କହିବା ମୁଁ ବୋଲତା ହୁଁ ଯୋଗ ନେଇ ବୋଲତା ନେଇ ବୋଲତା ଆଜି ମୁଁ ବୋଲତା ହୁଁ ତ ବୋଲତା ଯୋଗ ନେଇ ବୋଲତା ଏଇ ବୋଲତା ହେ ତ ଠିକ୍ ଅଛି ମୁଁ ଯାଉଛି ନାସ୍ତା ନାସ୍ତି କରିଦେବି ଆଜି ଯିମା ବୋଲେ ପାଣି ପିଅ ସବୁ ପିଦେବ ଏହାଦେ ହଁ ସାତ ବତିଶ ଯାତ୍ରା ହେଲାନ ଯାତ୍ରା ଷ୍ଟାର୍ଟ ହେଇଯିବା ଫେର ଆଠ ବଜେ ଆଡ଼େ ଗାନା ବାଜିଲାନ ସିଆଡ଼େ ଖାଲି ପହିଲା ଦିନ ଥିଲା ନା ଖାଲି ପହିଲା ଦିନ ଥିଲା ଆଜି ନୌକା ଯାତ୍ରା ଥିଲା ଆଜି ନୌକା ଯାତ୍ରା ଥିଲା ତ ଠିକ୍ ଅଛି ଆଜି କାଣା ହେବ ଫେର ଷ୍ଟେଜ୍ ପ୍ରୋଗ୍ରାମ୍ ଦେଖମା ଯାଉ ଖାଇ ପାରମା ଦେଖମା ହବ ବୋଲେ ଦେଖମା ମେଜ୍ ଦେଖମା ଯାତ୍ରା ବି ଦେଖମା ଅଫିସ୍ କାମ କରମା ସବୁ କାମ କୁଆଡ଼େ କର ଏଇଟା କାଗଜ ଧରିକିରି ଯିବି ନା ଯାତ୍ରା ଦେଖି ହବ ଯେ କାଗଜ ନେଇକିରି ଯାତ୍ରା ଦେଖିଲେ ଠିକ୍ ଅଛି ଯାତ୍ରା ବି ଦେଖୁଥିବ ମୋବାଇଲ୍ କାମ ବି କରୁଥିବ ଆମେ ଏଇ ଲାଇଭ୍ ବି ଦେଖୁଥିବ ଆଘାଟେ ଡେରି ଦେଇଥିବ ମୋବାଇଲ୍ ଠିକ୍ ଅଛି ଆସିଲେ ଆଇବି ସେ ଆଇବ ଠିକ୍ ଅଛି ବୁଝି ଆସେ ଖାଇ ପାରିବା।